ଆଜି ଆମେ ବନେଇବା ମିକ୍ସ ଭଜା। ସେଥିପାଇଁ ମୁଁ ଏଠି ନେଇଯାଇଛି ଫୁଲକୋବି, କ୍ୟାପ୍ସିକମ୍, ଗାଜର, ବିନ୍ସ ଆଉ ଆଳୁ। ଫୁଲକୋବିକୁ ମୁଁ ଏଠି ହଳଦୀ ପାଣିରେ ଧୋଇ ନେଉଛି। ହଳଦୀ ପାଣିରେ ଧୋଇବା ଦ୍ୱାରା କ'ଣ ହୁଏ ନା, ଆମର ଫୁଲକୋବିରେ ଥିବା ବ୍ୟାକ୍ଟେରିଆ ସବୁ ବାହାରିଯାଏ। ଭଜା ବନାଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ତେଲ। ସେଥିରେ ଛେଚିକି ରଖିଥିବା ଅଦାକୁ ଦେଇଦେଉଛି, ଜିରା 1 ସ୍ପୁନ୍, ତାପରେ ବିରି ଯାଇ 2 ସ୍ପୁନ୍, କାଟିକି ରଖିଥିବା ଟମାଟୋ। ଭଲ ଭାବେ ଏସବୁ ମିକ୍ସ କରି ଘୋଡ଼େଇ ଦେବା ସିଝିବା ପାଇଁ। ଦେଖନ୍ତୁ, ଆମର ଟମାଟୋ ଏବେ ଏଠି ସିଝି ଯାଇଛି। ବର୍ତ୍ତମାନ ଆମେ କାଟିକି ରଖିଥିବା ପରିବାକୁ ଦେଇଦେବା ଏଥିରେ। ତାପରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବଜି ମସଲା, ମରିଚ ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ ଦେବେ। ଏସବୁ ଦେଇ ତାପରେ ଭଲ ଭାବେ ପରିବାରକୁ ମିକ୍ସ କରିକି ଘୋଡ଼େଇ ଦେବା 10 ମିନିଟ୍ ପାଇଁ। ମଝିରେ ମଝିରେ ଘୋଡ଼ଣୀ ବାହାର କରି ଭଜାକୁ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ, ଏଠି ପରିବା ଆମର ସିଝି ଯାଇଛି। ମିକ୍ସ ଭଜା ଏଠି ଆମର ରେଡ଼ି ହେଇଯାଇଛି। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରିବେ ଆଣ୍ଡ ମୋତେ କହିବେ କେମିତି ଲାଗିଲା। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।